नमस्कार महाभारत कौन केवल एक मिथ यह कौन एक काव्यिक कल्पना ना यह एक इतिहास कौन यह एक प्रमाण सिद्ध तथ्य ए संपर्क में द्वंद्व बिवाद और वितर्क अनेक दिन चली आसी भारतीय मानकर ए महाविश्वास को मिछ बोली कही उड़ाई देथिला विज्ञान किंतु गत किछि वर्ष भितरे सेई विज्ञान को मिली चली एमिति केतक तथ्य जहां आधार बारंबार प्रमाणित हो चली महाभारत एक कहानी कि पुराण नुहे यह इतिहास तथ्य भित्तिक एक रियल स्टोरी जुग पर जुग बदली अनेक रंगरे रंगे होई सभ्यता यह भितरे किंतु बदलिनी विश्वास हजार हजार वर्ष धरी अतुट रही कोटि कोटि लोकंक विश्वास केउठु मिलुछि विश्वास को बल कण बिना सत्यरे एक कहानी कथनिका आख्यायिकारे एते प्राण थाई पारे यार उत्तर निश्चय हेब ना किंतु एबे एही विश्वास को मिलिछि आउ एक प्राण मिलिछि अतुट प्रमाण मिलिला महाभारतर आउ एक प्रमाण मिति प्रमाण जहां जीवंत करिपारे इतिहास जुग जुग धरी साइति रहिथिबा इतिहास जेउथिरे भरी रहिछि आस्था और विश्वास ए विश्वास को मिली जाइछि आउ एक सहारा उत्तर प्रदेश 75 जिला मध्यरु अन्यतम बागपत जिला 1997 मसीह जिलार परिचय पाई जिला किंतु निज भितर साइति रखी हजार हजार वर्षर इतिहास एमिति इतिहास जहां वर्णना हो पौराणिक कथा वस्तु एमिति इतिहास जहां आज भी जीवित एमिति इतिहास जो जड़ित कोटि कोटि लोकों आस्था और विश्वास महाभारतर एक चर्चित अध्याय जो कौरवों द्वारा होता पांडवों हत्या करने को योजना हेले एक अभूतपूर्व ढंग से कौरवों ए योजना को असफल कर पंचु पांडव पांडवों बारुणा मंत्रे बास करने लगी अलग राज्य देवापर सेठारे निर्माण करा जाइथिला सुदृश्य राजमहल किंतु यहाँ अति चतुरतार सह शकुनी परामर्श रे जो द्वारा निर्माण कराइथिला दुर्योधन आउपरे सेथिरे निया लगाई दिया जाइथिला किंतु विदुरंक परामर्श और सूचना पाई कौशल रे सेठारु एक गुप्त सुडंग दे खसी जाइथिले पांडव माने ए संपर्कित कथा वस्तु समस्तंकु जणा एबे किंतु मिली जाइछि जो गृहर प्रमाण एमिति प्रमाण जहां अनेकों को करिछि आश्चर्यचकित आश्चर्य लागिले भी यह सत जुग जुग धरी इतिहास पृष्ठारे रहिथिबा जो गृहर मिली जाइछि पत्ता एक आमे कहुनु ए सूचना देइछन्ति इतिहासकार और प्रत्नतत्वविद खाली सेतिकि नुहे यह उपरे अधिक गवेषणा पाई अनुमति प्रदान करिछि भारतीय प्रत्नतत्व विभाग बागपत जिलार बर्णावारे रही ऐतिहासिक लाक्षागृह जहां संपर्क ए पर्यंत केवल पौराणिक कथा वस्तु महाभारत लिपिबद्ध थिला जहां को एपर्यंत केवल टीवी परदारे देखिथिले दर्शक हेले एबे एहाकु केवल देखि पारिबेनी फेतो एहा भीतर दे जाई भी पारिबे आसंता डिसेंबर मासरु आरंभ हेबो एहार अनुध्यान जहाँकि आसंता तीन मास धरी चलिबो एथिरे सामिल हेबे इंस्टीट्यूट ऑफ आर्कियोलॉजी रो छात्र छात्री अनुध्यान सरिबा परे एहा उपरे संपूर्ण तथ्य देबाकु कहिछि प्रत्नतत्व विभाग महाभारतर कथा वस्तु मध्यरे जो घर एक गुरुत्वपूर्ण अंश तेणु इतिहासकार मतरे एहार अनुध्यान परे महाभारतर अनेक किछि प्रमाण मिलि पारे खाली सेतिकि नुहे से समय रे केमिति सुडंगर निर्माण हेउथिला ताहा मध्य आलोकपात करि पारे महाभारत रे शत्रुपक्षंकु मात देबाकु होइथिबा ए प्रयास भविष्यत रे अनेक गुप्त तथ्य सामना को आनी पारे ब्यूरो रिपोर्ट ईटीवी न्यूज केवल बागपत नुहे बड़गढ़ रे भी रहिछि महाभारतर प्रमाण आम घर पाखरे आम ओडिसा रे रहिछि महाभारतर ए अतुट प्रमाण हजार हजार वर्ष धरी अतुट एवं अक्षय
ରାଜଧାନୀ ଭୁବନେଶ୍ୱରର ଛାତି ଉପରେ ବଡ଼ଗଡ଼ରେ ରହିଛି ମହାଭାରତର କୀର୍ତ୍ତି। ଏହାକୁ ସ୍ୱୀକୃତି ଦେଇଛି ପ୍ରତ୍ନତତ୍ତ୍ୱ ବିଭାଗ। ଆସନ୍ତୁ ଯିବା ବଡ଼ଗଡ଼ର ପାଣ୍ଡବ ଗୁମ୍ଫା। ଭାରତୀୟ ପରମ୍ପରାର ପୁରୁଣା ଗ୍ରନ୍ଥ କୁହାଯାଉଥିବା ମହାଭାରତ କାହା ପାଇଁ ଏକ ମିଥ୍ ବା ଲୋକକଥା ହୋଇପାରେ, କିନ୍ତୁ ବାସ୍ତବରେ ଏବେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ତାହା ନିହାତି ଭାବରେ ପ୍ରମାଣ ଯୋଗ୍ୟ ଯେ ଏହି ଗ୍ରନ୍ଥର ପ୍ରତିଟି ଉକ୍ତିର ବାସ୍ତବତା ରହିଛି। ବନବାସ ସମୟରେ ସାରା ଭାରତ ପରିଭ୍ରମଣ କରିଥିଲେ ପଞ୍ଚୁପାଣ୍ଡବ। ସେମାନେ ବିଭିନ୍ନ ରାଜ୍ୟ ପରିଭ୍ରମଣ କରିଥିଲେ ଏବଂ ସେମାନେ ଏକାମ୍ର କ୍ଷେତ୍ରରେ ମଧ୍ୟ ପହଞ୍ଚିଥିଲେ। କିଛି ସମୟ ପାଇଁ, କିଛି ଦିନ ପାଇଁ ସେମାନେ ଏଠାରେ ଆତ୍ମଗୋପନ କରିଥିଲେ, ଯାହାର ପ୍ରମାଣ ହେଉଛି ଏହି ପଞ୍ଚୁପାଣ୍ଡବ ଗୁମ୍ଫା ବା ପାଣ୍ଡବ ଗୁମ୍ଫା। ବିଶ୍ୱାସ କରାଯାଏ ଖ୍ରୀଷ୍ଟପୂର୍ବ ପଞ୍ଚମରୁ ଷଷ୍ଠ ଶତାବ୍ଦୀ ଭିତରେ ପାଣ୍ଡବମାନେ ଏଠାରେ ବନବାସରେ ଥିଲେ। କୌରବମାନଙ୍କ ନଜରକୁ ଏଡ଼ାଇବା ପାଇଁ ସେମାନେ ଯଥାସମ୍ଭବ ଚେଷ୍ଟା କରିଥିଲେ। ପାଞ୍ଚ ଭାଇ ଯେହେତୁ ଆତ୍ମଗୋପନ କରିଥିଲେ, ତେଣୁ ପାଞ୍ଚ ଜଣଙ୍କ ନାଁରେ ଅଲଗା ଅଲଗା ପାଞ୍ଚଟି ଗୁମ୍ଫା ରହିଛି। ଯେହେତୁ ସେମାନେ ଏକ ଶୈବ ଭକ୍ତ ଥିଲେ, ତେଣୁ ସେମାନେ ଏଠାରେ ଶିବଙ୍କର ମନ୍ଦିର ଉପସ୍ଥାପନା କରିଥିଲେ ଏବଂ ଶିବଙ୍କ ମନ୍ଦିର ସ୍ଥାପନା କରିଥିଲେ। ସେ ମନ୍ଦିର ସ୍ଥାପନା ଦ୍ୱାରା ସେମାନେ ଶିବଙ୍କୁ ଆବାହନ ମଧ୍ୟ କରୁଥିଲେ। ଠିକାର ଗୋଟେ ଐତିହାସିକ ପୀଠ, ତେଣୁ ଆଗରୁ ଆମର ବିଶ୍ୱାସ ଅଛି ଯେ ଏଠି ପାଣ୍ଡବମାନେ ବସବାସ କରୁଥିଲେ। ସେଇଥିପାଇଁ ଆମେ ଏଠି ସ୍ଥାନୀୟ ବାସିନ୍ଦା ହିସାବରେ ଆମେ ବିଶ୍ୱାସ କରୁଛୁ। ସେଇଥିପାଇଁ ଆର୍କିଓଲୋଜି ଡିପାର୍ଟମେଣ୍ଟ ଏଇଟାକୁ ଗୋଟେ ପଞ୍ଚୁପାଣ୍ଡବ ଗୁମ୍ଫାନାରେ ଡେଭଲପ୍ କାମ କରାଇଛି। ଆଉ ପ୍ରାଚୀନ ନଦୀ ଯେଉଁ ଗଙ୍ଗାବତୀ ନଦୀ କୁହାଯାଉଛି, ବର୍ତ୍ତମାନ ତାହା ଗଙ୍ଗୁଆ ନାମରେ ନାମିତ। ଗଙ୍ଗୁଆ ନଦୀ ବା ଗଙ୍ଗାବତୀ ନାମରେ ନଦୀ କୂଳରେ ଯେହେତୁ ଏଇଟା ସେମାନେ ଅବସ୍ଥାନ କରୁଥିଲେ, ଏଇଟା ମଧ୍ୟ ଗଙ୍ଗାବତୀ ନଦୀଠାରୁ ମାତ୍ର ଅଳ୍ପ କିଲୋମିଟର ଦୂରରେ ରହିଛି, ଯାହା ମଧ୍ୟ ପ୍ରମାଣିତ କରୁଛି ଯେ ଏଠାକୁ ପାଣ୍ଡବମାନେ ନିଜର ବନବାସ ସମୟରେ ଆସିଥିଲେ। ଯେହେତୁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏହାକୁ ବିଭିନ୍ନ ସମୟରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରିଛି, ସେ ଦୃଷ୍ଟିରୁ ବର୍ତ୍ତମାନ ସୁଦ୍ଧା ତଥ୍ୟ ମିଳିଛି ଯେ ଏହା ପ୍ରାୟ 3000-3500 ବର୍ଷ ପୁରୁଣା। କିନ୍ତୁ ବିସ୍ତୃତ ଭାବରେ ଯଦି ଆଲୋଚନା କରାଯାଏ ବା ପର୍ଯ୍ୟାଲୋଚନା କରାଯାଏ ବା ବିସ୍ତୃତ ଭାବରେ ଅନୁଶୀଳନ କରାଯାଏ, ତେବେ ଆମେ ହୁଏତ କହିପାରିବା ମହାଭାରତର କଥାବସ୍ତୁ 1000-2000 କିମ୍ବା 3000 ବର୍ଷ ପୁରୁଣା ନୁହେଁ, ବରଂ 5000 ବର୍ଷରୁ ବହୁ ପୁରୁଣା। ଏ ଯେଉଁ ଗୁମ୍ଫା ପ୍ରମାଣିତ କରୁଛି ଯେ ଯେତେବେଳେ ବନବାସ ସମୟରେ ଏଠାରେ ଅବସ୍ଥାନ କରୁଥିଲେ ପଞ୍ଚୁପାଣ୍ଡବ, ସେମାନେ ଚେଷ୍ଟା କରିଥିଲେ କୌରମାନଙ୍କ ନଜର କେଡ଼ିବା ପାଇଁ। ତେଣୁ ନିହାତି ଭାବରେ ମହାଭାରତ ଏକ ମିଥ୍ ନୁହଁ, ଲୋକକଥା ନୁହଁ ବା କାଳ୍ପନିକ କଥାବସ୍ତୁ ନୁହଁ, ବରଂ ଏହାର ଯଥେଷ୍ଟ ପ୍ରମାଣ ଅଛି ବୋଲି ଆମେ କହିପାରିବା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ମନୋଜ ଜେନା, ଇଟିଭି ନ୍ୟୁଜ୍। ମହାଭାରତରେ ବ୍ୟବହାର ହେଉଥିଲା ବିମାନ, ଏ ବିମାନ ଏବେ ମିଳିଛି, ଯାହାକୁ ଦେଖିବାକୁ ଗୁପ୍ତରେ ପହଞ୍ଚିଥିଲେ 4 ଆଧୁନିକ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ। ବ୍ରେକ୍ ପରେ ସ୍ୱାଗତ। ଆଫଗାନିସ୍ତାନରୁ ମିଳିଛି ପ୍ରାୟ 5000 ବର୍ଷ ପୁରୁଣା ବିମାନର ସନ୍ଧାନ। କୁହାଯାଉଛି ଏ ବିମାନ ମହାଭାରତ ଯୁଗର। ଏ ବିମାନ ଯେତିକି ବିସ୍ମୟକର, ଏହାକୁ ନେଇ ଚାଲିଥିବା ଅନୁସନ୍ଧାନ ସେତିକି ଗୁପ୍ତ। ସେଇଥିପାଇଁ ତ ଆମେରିକା ରାଷ୍ଟ୍ରପତିଙ୍କ ସମେତ 4 ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ଆଫଗାନିସ୍ତାନକୁ କରିଥିଲେ ସିକ୍ରେଟ ଭିଜିଟ୍। 5000 ବର୍ଷର ପୁରୁଣା ବିମାନ ଯେଉଁଥିରେ ଯୁଦ୍ଧ ଲଢୁଥିଲେ ଦେବତା ଅସୁର, ଯାହା ବିଷୟରେ କହେ ମହାଭାରତ ରାମାୟଣ, ନିକଟରେ ମିଳିଛି ଏମିତି ବିମାନର ସନ୍ଧାନ। ବିମାନ ଭିତରେ ଲୁଚିଛି ଅନେକ ରହସ୍ୟ। ପ୍ରାୟ 100 ବର୍ଷ ପୂର୍ବରୁ ଉଦ୍ଭାବନ ହୋଇଥିଲା ଆଧୁନିକ ବିମାନ। ଦିନକୁ ଦିନ ଅତ୍ୟାଧୁନିକ ହେଉଛି ବିମାନ, ବଦଳୁଛି ନିର୍ମାଣ ଶୈଳୀ। ତେବେ ଏହା ପୂର୍ବରୁ ବିମାନ ଥିଲା କି? କାରଣ ଯଦି ଭାରତୀୟ ପୌରାଣିକ କଥାବସ୍ତୁକୁ ବିଶ୍ଳେଷଣ କରାଯାଏ, ତେବେ ମିଳୁଛି ଏମିତି ଅନେକ ପ୍ରମାଣ ଯେଉଁଥିରେ ଅନେକ ଯୁଦ୍ଧରେ ବ୍ୟବହାର ହୋଇଛି ବିମାନ। ରାମାୟଣରେ ରାବଣର ପୁଷ୍ପକ ବିମାନ ହେଉ କି ମହାଭାରତ, ସବୁଠି ବର୍ଣ୍ଣନା କରାଯାଇଛି ଅନେକ ଅତ୍ୟାଧୁନିକ ସୁବିଧା ସୁଯୋଗ ଥିବା ବିମାନ। କେମିତି ପୌରାଣିକ ଯୁଗରେ ଦେବତା ଅସୁରଙ୍କ ମଧ୍ୟରେ ହୋଇଥିଲା ବିମାନରେ ଯୁଦ୍ଧ, ତେବେ ପ୍ରକୃତରେ କ'ଣ ଭାରତରେ ପୌରାଣିକ ଯୁଗରୁ ଆବିଷ୍କାର ହୋଇସାରିଥିଲା ବିମାନ?
କିଛି ବର୍ଷ ପୂର୍ବେ ଆଫଗାନିସ୍ତାନରୁ ମିଳିଥିଲା ଏମିତି କିଛି ଜିନିଷ ଯାହାକି ବୈଜ୍ଞାନିକଙ୍କ ହୋସ୍ ଉଡ଼ାଇ ଦେଇଥିଲା। ଏହା ଥିଲା ପ୍ରାୟ 5000 ବର୍ଷର ପୁରୁଣା ବିମାନ ଯାହାକି ଖୁବ୍ ଯତ୍ନର ସହ ରହିଥିଲା ପାହାଡ଼ର ଏକ ଗୁମ୍ଫା ଭିତରେ। କୁହାଯାଏ ଏହାକୁ ଆଣିବା ପାଇଁ 8 ଜଣ ଆମେରିକୀୟ ସୈନିକ ପ୍ରୟାସ କରିଥିଲେ, ହେଲେ ଏହା ଭିତରେ ଥିଲା ଏମିତି କିଛି ଟେକ୍ନୋଲୋଜି ଯାହାଫଳରେ ଏହାକୁ ଛୁଇଁବା ମାତ୍ରେ ଅନ୍ତର୍ଧାନ ହୋଇଗଲେ ସମସ୍ତ ସୈନିକ। କ'ଣ ଥିଲା ଏହି ବିମାନରେ ଯାହା କେବଳ ବୈଜ୍ଞାନିକଙ୍କ ଉତ୍ସୁକତା ବଢ଼ାଇଥିଲା ତାହା ନୁହେଁ, ତତ୍କାଳୀନ ଆମେରିକା ରାଷ୍ଟ୍ରପତି ବାରାକ ଓବାମାଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କଲା। ଏହାକୁ ଦେଖିବାକୁ ଆଫଗାନିସ୍ତାନର ସିକ୍ରେଟ୍ ଗସ୍ତରେ ଯାଇଥିଲେ ଓବାମା। ଖାଲି ଓବାମା ନୁହନ୍ତି, ଏହା ପରେ ପରେ 4 ଦେଶର ରାଷ୍ଟ୍ରମୁଖ୍ୟ ଗଲେ ଆଫଗାନିସ୍ତାନ। ଓବାମାଙ୍କ ପରେ ତତ୍କାଳୀନ ବ୍ରିଟେନ୍ ପ୍ରଧାନମନ୍ତ୍ରୀ ଡେଭିଡ୍ କ୍ୟାମେରନ୍, ଫ୍ରାନ୍ସର ତତ୍କାଳୀନ ରାଷ୍ଟ୍ରପତି ନିକୋଲାସ୍ ସାର୍କୋଜି ଓ ଜର୍ମାନୀର ଚାନ୍ସେଲର ଅଞ୍ଜେଲା ମର୍କେଲ ମଧ୍ୟ ପହଞ୍ଚିଥିଲେ ଆଫଗାନିସ୍ତାନରେ। 4 ଦେଶର ରାଷ୍ଟ୍ରମୁଖ୍ୟଙ୍କ ଆଫଗାନିସ୍ତାନର ଏକ ପାହାଡ଼ ପରିଦର୍ଶନ ନେଇ ରୁଷର ରାଷ୍ଟ୍ରପତି ଭ୍ଲାଡିମିର୍ ପୁତିନ୍ଙ୍କ ମଧ୍ୟ ବଢ଼ାଇଥିଲା ଉତ୍ସୁକତା। ତୁରନ୍ତ ଏ ସମ୍ପର୍କିତ ସମସ୍ତ ତଥ୍ୟ ମାଗିଲେ ପୁତିନ୍, ଆଉ ସୂଚନା ଅନୁସାରେ ଏହାକୁ ନେଇ ରୁଷ ମଧ୍ୟ ଜାରି ରଖିଛି ତଦନ୍ତ। ଏ ସମ୍ପର୍କିତ ଅଧିକାଂଶ ତଥ୍ୟକୁ ଲୁଚାଇ ରଖାଯାଇଛି, ତଥାପି ଯାହା ସାମ୍ନାକୁ ଆସିଛି ଏହା ଉପରେ ଏମିତି କିଛି ଟେକ୍ନୋଲୋଜିର ପ୍ରୟୋଗ ହୋଇଥିଲା ଯାହା ଏହାକୁ କେବଳ ଉଡ଼ିବାରେ ସାହାଯ୍ୟ କରୁଥିଲା ତା ନୁହେଁ, ଏହାର ସୁରକ୍ଷାରେ ମଧ୍ୟ ସହାୟକ ହେଉଥିଲା। କେବଳ ସେତିକି ନୁହେଁ, ଏହା ଭିତରେ ଆଧୁନିକ ବିମାନ ଭଳି କେତେକ ସୁବିଧା ମଧ୍ୟ ଦେଖିବାକୁ ମିଳିଛି। ଏ ସବୁ ତଥ୍ୟ ଗୋଟିଏ ଦିଗ ଆଡ଼କୁ ନିର୍ଦ୍ଦେଶ କରୁଛି, ପୌରାଣିକ କଥାବସ୍ତୁରେ ଯେଉଁ ସବୁ ବିମାନ ବିଷୟରେ ଉଲ୍ଲେଖ ରହିଛି ଏହି ବିମାନ ସହ ଏହାର ତାଳମେଳ ରହିଛି। ତାହେଲେ ସତରେ କ'ଣ ଏହା ପୌରାଣିକ କଥାବସ୍ତୁର ବିମାନ? ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ମହାଭାରତର ସବୁଠାରୁ ବଡ଼ ଘଟଣା ମହାଭାରତ ଯୁଦ୍ଧ, ବୋଧହୁଏ ବିଶ୍ୱ ଇତିହାସର ସବୁଠୁ ଉଲ୍ଲେଖନୀୟ ଓ ନିର୍ଣ୍ଣାୟକ ଯୁଦ୍ଧ। କେବଳ ଯୁଦ୍ଧ ବିମାନ ନୁହେଁ, ମହାଭାରତ ଯୁଦ୍ଧ ସମ୍ପର୍କିତ ଅନେକ ପ୍ରମାଣ ସମୟକ୍ରମେ ମିଳି ଚାଲିଛି। ଏବେ ଆମେ ଆପଣଙ୍କୁ ଦେଖାଇବୁ ସେମିତି କିଛି ପ୍ରମାଣ ଯାହାକୁ ଦେଖିବା ପରେ ଆପଣ ବି କହିବେ ମହାଭାରତ ଇଜ୍ ଅ ରିଅଲ୍ ଷ୍ଟୋରି। ମହାଭାରତର ମହାଯୁଦ୍ଧ, କୁରୁକ୍ଷେତ୍ରରେ କୌରବ ପାଣ୍ଡବ ଲଢ଼େଇ, ଧର୍ମ ପାଇଁ ଧର୍ମକ୍ଷେତ୍ରରେ ଧର୍ମଯୁଦ୍ଧ, 18 ଘମାଘୋଟ ଲଢ଼େଇ। ପୌରାଣିକ କଥାବସ୍ତୁର ଏମିତି ଏକ ଯୁଦ୍ଧ ଯାହା ଆଜି ବି ଭାରତର କୋଣ ଅନୁକୋଣରେ ପରିଚିତ। ଅଧର୍ମର ବିନାଶ କରି ଧର୍ମ ପ୍ରତିଷ୍ଠା ଲାଗି ହୋଇଥିଲା ଏ ଲଢ଼େଇ, ହେଲେ ଏହା ଭିତରେ ଲୁଚି ରହିଛି ମାନବ ସଭ୍ୟତା ଲାଗି ଅନେକ ବାର୍ତ୍ତା। ତେବେ ମହାଭାରତ ଯୁଦ୍ଧକୁ ନେଇ ଉଠିଛି ଅନେକ ପ୍ରଶ୍ନ। ପ୍ରଶ୍ନ ଉଠେ, କ'ଣ ସତରେ ଇତିହାସରେ ହୋଇଥିଲା ଏଭଳି ଏକ ଯୁଦ୍ଧ? ଏହି ପ୍ରଶ୍ନ ଉଠିବାର କାରଣ, ଯୁଦ୍ଧର ଯେଉଁ ଚିତ୍ର ମହାଭାରତରେ ବର୍ଣ୍ଣନା କରାଯାଇଛି ସେଥିରୁ ଅଧିକାଂଶ ଜିନିଷର ଆବିଷ୍କାର ମାତ୍ର 100-150 ବର୍ଷ ପୂର୍ବେ ହୋଇଛି। ତାହେଲେ ମହାଭାରତର ଯୁଦ୍ଧ କ'ଣ କେବଳ ପୌରାଣିକ, ନା ଏଥିରେ ରହିଛି ସତ୍ୟତା? ନିକଟରେ ଆବିଷ୍କାର ହୋଇଥିବା କିଛି ଜିନିଷ ଏହାକୁ ନେଇ ବଢ଼ାଇଛି ଉତ୍ସୁକତା, ଯେମିତିକି ପରମାଣୁ ବୋମା। କୁହାଯାଏ ମହାଭାରତ ଯୁଦ୍ଧ କଥାବସ୍ତୁରେ ରହିଛି ଏମିତି ଏକ ଶକ୍ତି ବିଷୟରେ ବର୍ଣ୍ଣନା ଯାହା କ୍ଷଣକ ମଧ୍ୟରେ ସବୁକିଛି ପୋଡ଼ି ପାଉଁଶ କରିବାରେ ସକ୍ଷମ, ଏହାଦ୍ୱାରା ସ୍ତମ୍ଭାକୃତି ଅଗ୍ନି ଓ ଧୂମପଟଳ ସୃଷ୍ଟି ହୋଇଥାଏ ବୋଲି ବର୍ଣ୍ଣନା ରହିଛି। ଅନେକ ଏହାକୁ ବ୍ରହ୍ମାସ୍ତ୍ର ମଧ୍ୟ କହିଥାନ୍ତି, ଆଉ ଆଧୁନିକ ଯୁଗରେ ଯେଉଁ ପରମାଣୁ ଆବିଷ୍କାର ହୋଇଛି ବ୍ରହ୍ମାସ୍ତ୍ର ସହ ରହିଛି ଖୁବ୍ ତାଳମେଳ। ସେହିପରି ମହାଭାରତ ବା ଅନ୍ୟାନ୍ୟ ପୌରାଣିକ ଯୁଦ୍ଧରେ ବ୍ୟବହାର ହୋଇଥିଲା ଅଗ୍ନିବାଣ, ଆଜିକାଲିର ମିସାଇଲ୍ ଟେକ୍ନୋଲୋଜି ସହ ରହିଛି ଏହାର ଅନେକ ସାମଞ୍ଜସ୍ୟ। ଫରକ ଏତିକି, ସେତେବେଳେ ମନ୍ତ୍ର ଉଚ୍ଚାରଣ ହେଉଥିଲା, ଏବେ ଦିଆଯାଉଛି କମାଣ୍ଡ। ସେହିପରି ବିମାନ ସମ୍ପର୍କରେ ମିଳୁଥିବା ତଥ୍ୟ ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ କରେ। ମହାଭାରତରେ ଯେଉଁ ଯୁଦ୍ଧ ନୀତି ଆପଣା ଯାଇଥିଲା ତାହାକୁ ଆଜି ବି ଅନୁଧ୍ୟାନ କରୁଛନ୍ତି ବିଶ୍ୱର ଅନେକ ବିକଶିତ ରାଷ୍ଟ୍ର, କାରଣ ଏଭଳି ଯୁଦ୍ଧ ରଣନୀତି ଆଉ କୌଣସି ଯୁଦ୍ଧରେ ଦେଖିବାକୁ ମିଳେନି। ଗୋଟିଏ ପଟେ କୃଷ୍ଣଙ୍କ ମାୟା, ଅନ୍ୟପଟେ
ଶକୁନିର ଛଳ। ଯୁଦ୍ଧର ଏମିତି ରଣକୌଶଳ ଇତିହାସରେ ଆଉ କେଉଁଠି ଦେଖିବାକୁ ମିଳେନି। କୁରୁକ୍ଷେତ୍ରରେ ସେହି ମାଟି ଆଜି ବି ରହିଛି। ଆଜି ବି ଏଠାରୁ ଏମିତି ଅନେକ ଜିନିଷ ମିଳୁଛି ଯାହା ପ୍ରକୃତରେ ଏହି ଯୁଦ୍ଧ ହୋଇଥିବାର ପ୍ରମାଣ ଦିଏ। ଚକ୍ରବ୍ୟୁହ ମଧ୍ୟ ମହାଭାରତ ଯୁଦ୍ଧର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଦ୍ୱାରା ତିଆରି ଚକ୍ରବ୍ୟୁହକୁ ଭେଦ କରିବାରେ ସଫଳ ହୋଇଥିଲେ ମଧ୍ୟ ବୀରଗତି ପାଇଥିଲେ ବୀର ଅଭିମନ୍ୟୁ। ଯେଉଁଠି ଏହି ଚକ୍ରବ୍ୟୁହ ହୋଇଥିଲା ତାହାର ପତ୍ତା ମିଳିଛି। ଇତିହାସକାରଙ୍କ ମତରେ ବର୍ତ୍ତମାନର ଅମିନ ଗାଁରେ ହୋଇଥିଲା ଏହି ଚକ୍ରବ୍ୟୁହ। ଏପରିକି ଅଭିମନ୍ୟୁ ନାଁରେ ଏହାର ନାମକରଣ ହୋଇଥିଲା। ସମୟ ସମୟରେ ଏଠାରେ ମିଳୁଛି ଏମିତି ପ୍ରମାଣ ଯାହା ମହାଭାରତର ଯୁଦ୍ଧ ବିଷୟରେ ଦେଇଥାଏ ଅନେକ ସୂଚନା। ମହାଭାରତ ସହ ଜଡ଼ିତ କୋଟି କୋଟି ଲୋକଙ୍କ ବିଶ୍ୱାସ, ଅନେକଙ୍କ ପାଇଁ ଭକ୍ତିର ଉତ୍ସ। ଏଥିଲାଗି କୌଣସି ପ୍ରମାଣର ଆବଶ୍ୟକତା ନାହିଁ। ତଥାପି ହଜାର ହଜାର ବର୍ଷ ପରେ ବି ଆଜି ଏମିତି ଜିନିଷ ମିଳୁଛି ଯାହା ଏହି ଐତିହାସିକ କଥାବସ୍ତୁ ସମ୍ପର୍କରେ ପ୍ରମାଣ ଦେଉଛି। ତା ସହ ଏହାକୁ ନେଇ ଅଧିକ ଗବେଷଣା ପାଇଁ ବଢ଼ାଇଥାଏ ଜିଜ୍ଞାସା। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ମହାଭାରତ ଏକ ମିଥ୍ ନୁହେଁ, ଏହା ହେଉଛି ସତ୍ୟ ଘଟଣା। ତଥ୍ୟ ଓ ପ୍ରମାଣ ଏହାର ଆଧାର। ମହାଭାରତ ମିଥ୍ ବୋଲି ଚାଲିଥିବା ମିଥ୍ୟା ପ୍ରଚାରକୁ ଖଣ୍ଡନ କରୁଛି ନିଜେ ବିଜ୍ଞାନ। ଆଧୁନିକ ବିଜ୍ଞାନ ଆଧାରିତ ଗବେଷଣା ଦ୍ୱାରା ମିଳିଛି ଏମିତି ଅନେକ ପ୍ରମାଣ ଯାହା ବାରମ୍ବାର ପ୍ରମାଣିତ କରୁଛି ମହାଭାରତର ରିଅଲ୍ ଷ୍ଟୋରି। କୁହାଯାଏ, ଯାହା ନାହିଁ ଭାରତେ ତାହା ନାହିଁ ମରତେ, ଅର୍ଥାତ୍ ମହାଭାରତରେ ଏ ସୃଷ୍ଟିର ସମସ୍ତ ତଥ୍ୟ ଓ ସତ୍ୟ ଲୁଚି ରହିଛି। ଏହି ବାକ୍ୟ ହିଁ ସୂଚାଏ ମହାଭାରତ କାଳରେ କେତେ ବିକଶିତ ଥିଲା ଆମ ସଭ୍ୟତା, କେତେ ଉନ୍ନତ ଥିଲା ଆମ ସଂସ୍କୃତି। ତେବେ ମହାଭାରତକୁ ଏକ ମିଥ୍ ବୋଲି କହିଥାନ୍ତି କେତେକ ଲୋକେ। ସେମାନଙ୍କ ମତରେ ଏହା କେବଳ ଏକ ମନଗଢ଼ା କାହାଣୀ। ମହାଭାରତର ମିଷ୍ଟ୍ରିକୁ ସମାଧାନ କରି ଏ ସମ୍ପର୍କିତ ଅନେକ ପ୍ରମାଣ ଆବିଷ୍କାର କରିଛି ଆଧୁନିକ ବିଜ୍ଞାନ। ଆମ ପୂର୍ବପୁରୁଷମାନେ ପୁରାଣ ଓ ଇତିହାସ ନାମକ ଦୁଇଟି ନିର୍ଦ୍ଦିଷ୍ଟ ଶବ୍ଦ ଭିନ୍ନ ଭିନ୍ନ ସ୍ଥାନରେ ବ୍ୟବହାର କରିଛନ୍ତି, ଅର୍ଥାତ୍ ଉଭୟର ଭିନ୍ନ ଭିନ୍ନ ଅର୍ଥ ରହିଛି। ପୁରାଣକୁ ଦୂର ଅତୀତ ଓ ଇତିହାସକୁ ନିକଟ ଅତୀତ ଭାବରେ ଭାରତୀୟ ଶାସ୍ତ୍ରରେ ବ୍ୟବହାର କରାଯାଇଛି। ସେହି ଦୃଷ୍ଟିରୁ ମହାଭାରତକୁ ଇତିହାସ ବୋଲି ବାରମ୍ବାର ବର୍ଣ୍ଣନା ରହିଛି, ଅର୍ଥାତ୍ ଏହା ହେଉଛି ଘଟଣାର ଏକ ନିର୍ଦ୍ଦିଷ୍ଟ କ୍ରମ ସମ୍ପର୍କରେ ବର୍ଣ୍ଣନା। ମହାଭାରତ ସମୟର ସବୁଠୁ ବଡ଼ ପ୍ରମାଣ ହେଉଛି ଦ୍ୱାରକା। ମହାଭାରତ ଅନୁଯାୟୀ ଶ୍ରୀକୃଷ୍ଣଙ୍କ ରାଜଧାନୀ ଦ୍ୱାରକା ଗୁଜରାଟ ଉପକୂଳ ସମୁଦ୍ର କୂଳରେ ଅବସ୍ଥିତ ଥିଲା, କିନ୍ତୁ ସମୁଦ୍ର ଦ୍ୱାରା ଏହା ବୁଡ଼ି ଯାଇଥିଲା। ଏହାକୁ ମିଥ୍ ବୋଲି କହୁଥିଲେ ଆଧୁନିକ ଲୋକେ, କିନ୍ତୁ ଭାରତୀୟ ସାମୁଦ୍ରିକ ଗବେଷଣା ପ୍ରତିଷ୍ଠାନର ବୈଜ୍ଞାନିକମାନେ 2001 ଗୁଜରାଟ ଉପକୂଳ ସମୁଦ୍ର ତଳୁ ଆବିଷ୍କାର କରିଛନ୍ତି ଏକ ନଗରୀର ଧ୍ୱଂସାବଶେଷ। ମିଳିଛି ଭବନ, କାନ୍ଥ, ପାହାଚ, ଖମ୍ବ, ସଡ଼କ, ପାତ୍ର, ମୁଦ୍ରା ଓ ବନ୍ଦର ଜେଟି ଭଳି ସଭ୍ୟତାର ଅନେକ ଚିହ୍ନ। ସମୁଦ୍ର ତଳେ ମିଳିଥିବା ପୁରୁଣା ନଗରୀର ଅବଶେଷରେ କାର୍ବନ ଡେଟିଂରୁ ଜଣାପଡ଼ୁଛି ଏହା ପୁରାତନ ଦ୍ୱାରକା ନଗରୀର ଅଂଶ। ମହାଭାରତର ମୌଷାଳ ପର୍ବର ସପ୍ତମ ଅଧ୍ୟାୟର 40 ଶ୍ଳୋକରେ ଦ୍ୱାରକାର ବିନାଶ ସମ୍ପର୍କିତ ତଥ୍ୟ ବର୍ଣ୍ଣନା ରହିଛି। କେବଳ ଦ୍ୱାରକା ନୁହେଁ, ମହାଭାରତରେ ବର୍ଣ୍ଣିତ ସମସ୍ତ ସ୍ଥାନ ଏବେ ବି ରହିଛି। ମହାଭାରତରେ ଯେଉଁସବୁ ଜନପଦ, ନଗରୀ ଓ ରାଜ୍ୟ ସମ୍ପର୍କରେ ବର୍ଣ୍ଣନା ରହିଛି ସେସବୁର ଅସ୍ତିତ୍ୱ ଏବେ ମଧ୍ୟ ରହିଛି। ବର୍ତ୍ତମାନ ସୁଦ୍ଧା ଏପରି 35 ଅଧିକ ସ୍ଥାନ ପ୍ରତ୍ନତତ୍ତ୍ୱବିତ୍ମାନଙ୍କ ଦ୍ୱାରା ପ୍ରମାଣିତ ହୋଇସାରିଛି। ପୁଣି ସେସବୁର ଅବସ୍ଥିତି, ଦୂରତା, ଭୂମି ରୂପ ଓ ଅନ୍ୟ ପ୍ରାକୃତିକ ଗୁଣମାନ ମଧ୍ୟ ମେଳ ଖାଉଛି।
ଉତ୍ତରପ୍ରଦେଶରେ ରହିଛି ହସ୍ତିନାପୁର, ଦିଲ୍ଲୀ ହେଉଛି ଇନ୍ଦ୍ରପ୍ରସ୍ଥ, ହରିୟାଣାରେ ରହିଛି କୁରୁକ୍ଷେତ୍ର, ଉତ୍ତରପ୍ରଦେଶରେ ବୃନ୍ଦାବନ, ମଥୁରା ଆଦି ଅନେକ ସ୍ଥାନ ରହିଛି। ଶ୍ରୀକୃଷ୍ଣଙ୍କ ବଂଶାବଳୀକୁ ନେଇ ମଧ୍ୟ ରହିଛି ପ୍ରମାଣ। ଗ୍ରୀକ୍ ଐତିହାସିକ ମେଘାସ୍ଥିନିସ୍ଙ୍କ ତଥ୍ୟ ଅନୁଯାୟୀ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି ଶ୍ରୀକୃଷ୍ଣଙ୍କ 138ତମ ବଂଶଜ। ସେହି ଅନୁଯାୟୀ ହିସାବ କଲେ ଶ୍ରୀକୃଷ୍ଣଙ୍କ ସମୟ ହେଉଛି ପ୍ରାୟ 5000 ବର୍ଷ ପୁରୁଣ, ଯାହାକି ଅନ୍ୟ କାଳ ଗଣନା ସହ ମେଳ ଖାଉଛି। ମୌର୍ଯ୍ୟ, ଗୁପ୍ତ ଓ ଅନ୍ୟ ଭାରତୀୟ ଗ୍ରୀକ୍ ରାଜବଂଶ ସମ୍ପର୍କରେ ଆମ ପୁରାଣରେ ବର୍ଣ୍ଣିତ ଅଛି। ଗ୍ରୀକ୍ ଇତିହାସକାରଙ୍କ ଲେଖାରୁ ଏ ସମ୍ପର୍କରେ ପ୍ରମାଣ ମିଳୁଛି। ତେବେ କ'ଣ ଗ୍ରୀକ୍ ଇତିହାସକାରଙ୍କ ପୂର୍ବରୁ ଥିବା ସମସ୍ତ ରାଜବଂଶ ଓ ଇତିହାସ ମିଥ୍ୟା? ମହାଭାରତର ଆଦି ପର୍ବର 62ତମ ଅଧ୍ୟାୟରେ ଭରତ ବଂଶ ସମ୍ପର୍କରେ ଉଲ୍ଲେଖ ରହିଛି। ମନୁଙ୍କଠାରୁ ଆରମ୍ଭ କରି ତାଙ୍କର ଅନେକ ବଂଶଜଙ୍କ ସମ୍ପର୍କରେ ଏଥିରେ ବର୍ଣ୍ଣନା ରହିଛି। ଏମାନଙ୍କ ଭିତରୁ କେବଳ 4-5 ଜଣଙ୍କ ସମ୍ପର୍କରେ ବର୍ଣ୍ଣିତ କଥାବସ୍ତୁ ସମ୍ପର୍କରେ ସାଧାରଣ ଭାବରେ ଜଣା, କିନ୍ତୁ ମହାଭାରତର ଅନ୍ୟ କଥାବସ୍ତୁ ଉପରେ ଏବେ ବି ଅଧିକ ଗବେଷଣା ଲୋଡ଼ା। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। କୋଡ଼ିଏ 30 ବର୍ଷ ପୂର୍ବରୁ ଭାରତୀୟମାନଙ୍କୁ ମୂର୍ଖ କହୁଥିଲେ ସେମାନେ। ଆମ ବେଦ, ଉପନିଷଦ, ପୁରାଣକୁ ମାଇଥୋଲୋଜି, ଇତିହାସକୁ ମିଥ୍ ବା ମିଥ୍ୟା ବୋଲି ହସରେ ଉଡ଼ାଉଥିଲା ପାଶ୍ଚାତ୍ୟ ଜଗତ। କିନ୍ତୁ ଏବେ ବିଜ୍ଞାନର ବିବର୍ତ୍ତନ ସମୟର ଛାତି ଚିରି ବାହାର କରୁଛି ଏସବୁର ଅକାର୍ଯ୍ୟ ପ୍ରମାଣ, ଆଉ ବାରମ୍ବାର ପ୍ରମାଣ କରୁଛି ଏସବୁ ମିଥ୍ ନୁହେଁ, ଟ୍ରୁଥ୍, ଦ ରିଅଲ୍ ଷ୍ଟୋରୀ।